ଜଗତସିଂହପୁର ଜିଲ୍ଲା ପାଇଁ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭିସି ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ପ୍ରକଳ୍ପର ଉଦ୍ଘାଟନ ସହିତ 18ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଅଲିମ୍ପିକ୍ ସଫଳତା ପରେ ହକି ବିକାଶ ଉପରେ ଓଡ଼ିଶା ସରକାରଙ୍କ ଫୋକସ। 2023 ବିଶ୍ୱକପ୍ ପାଇଁ ରାଉରକେଲାରେ ତିଆରି ଚାଲିଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ସୁନ୍ଦରଗଡ଼ ସମେତ ସାରା ରାଜ୍ୟର ଖେଳାଳିଙ୍କୁ ମିଳିବ ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି, ବିକଶିତ ହେବ ପ୍ରତିଭା। ତୃତୀୟ ଲହର ପୂର୍ବରୁ ସଜାଗ ବୌଦ୍ଧ ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଅନୁଦାନରେ ପ୍ରସ୍ତୁତ ହେଉଛି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଟିଲେଟର ଆଇସିୟୁ ବେଡ୍। ସ୍ଥାପନ ହେଉଛି ଆର୍ଟିପିସିଆର୍ ଟେଷ୍ଟିଂ ମେସିନ। ସ୍ୱାଧୀନତା ଦିବସରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆବର୍ଜନା ଘେରରେ ସୁବର୍ଣ୍ଣପୁର ବୀରମହାରାଜପୁର ଦୈନିକ ବଜାର। ମାସ ମାସ ଧରି ଉଠୁନି ଅଳିଆ, ବ୍ୟବସାୟୀଙ୍କୁ ଡେଙ୍ଗୁ ଭୟ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ପରିବେଶ ସଫା ପାଇଁ ସ୍ଥାନୀୟ ପ୍ରଶାସନ ନେଲା ପଦକ୍ଷେପ। ଏବଂ ଯାଜପୁର କବାଟବନ୍ଧ ଅଞ୍ଚଳର ଛାତ୍ରୀଙ୍କ ଭିନ୍ନ ପ୍ରୟାସ। ନିଜ ହାତରେ ରାକ୍ଷୀ ତିଆରି କରି ଡାକ ମାଧ୍ୟମରେ ପଠାଇଲେ ବୀର ଯବାନଙ୍କ ପାଖକୁ। ଛାତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଲା ଧର୍ମଶାଳା ସଚେତନ ନାଗରିକ ମଞ୍ଚ।